Hello friends, welcome back to my channel. ସ୍ୱାଗତ କରୁଛି ମଧୁ ଫ୍ୟାମିଲି ବ୍ଲଗ୍ସକୁ। ଦେଖନ୍ତୁ, ଆଜି ମୁଁ ଗୋଟେ ସହଜ ଉପାୟରେ ଆପଣମାନେ ପିଠା ବନେଇବେ। ଆମର ଓଡ଼ିଆ ଘରେ ଯେତେବେଳେ ମାନେ ଯେକୌଣସି ପର୍ବପର୍ବାଣି ଆସିଲେ ପିଠାପଣାଟା ହିଁ ଆଗେ। ଆଉ ପିଠାପଣା ପରମ୍ପରା ତ କେହି ଭୁଲି ପାରିବେନି। ଆଉ ପିଠାର ଖାଇବା ମଜା ହିଁ ଅଲଗା। ଆଉ ସେଥିପାଇଁ ବନେଇବା ପାଇଁ ତ କିଛିଟା ଡିଫିକଲ୍ଟ ଥାଏ। ତା ଭିତରେ ମୁଁ ଏଠି ସହଜ ଉପାୟଟା ମୁଁ ବାଛିଛି, କାହିଁକି ନା ଏଇଟା ମୋତେ ବହୁତ ମୋର ପ୍ରିୟ ପିଠା, ଆରିସା ପିଠା। ଆଉ ସେଥିପାଇଁ ମୁଁ କେମିତି ମେଥଡ଼ରେ ହେବ, ସେଥିପାଇଁ ମୁଁ ନିଜେ ହିଁ ପ୍ଲାନ୍ କରିକି ଏଇଟା ଉପାୟ ବାହାର କରିକି ମୁଁ ବନେଇଛି। ଆଉ ଖଳି ଜନ୍ତିବା ପାଇଁ ପଡ଼ିବନି କି ଆମର କି କଢ଼ାଇରେ ମାନେ ଚୁଲି କି ଚୁଲା ଉପରେ କଢ଼ାଇ ବସେଇକି ଯନ୍ତଣୀ ଧରିବା ପାଇଁ ପଡ଼ିବନି। ବହୁତ ଇଜି ମେଥଡ଼। ଆଉ ଆପଣମାନେ ଯେକୌଣସି ସମୟରେ ବନେଇକି ଖାଇପାରିବେ। ମିନିମମ୍ 24 ଘଣ୍ଟା, 24 ଘଣ୍ଟା ଭିତରେ ଆପଣଙ୍କ ପିଠା ରେଡ଼ି ହେଇଯିବ। ସରି, ମୋ ଗଳା ଟିକେ ମାନେ ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ, ନହେଲେ ଗୋବିନ୍ଦ ଭୋଗ ରାଇସ୍, ନହେଲେ ବାସୁମତୀ ରାଇସ୍, ଯେକୌଣସି ମାନେ ଅରୁଆ ଚାଉଳ ନେବେ। ଆଉ ସେଇଟା ଆପଣ ଘଣ୍ଟେରୁ ଦେଢ଼ ଘଣ୍ଟା ଭିଜେଇକି ରଖିବେ। ଭିଜିଗଲା ପରେ ତାକୁ ଛାଣି ନେବେ। ଛାଣିକି ଫ୍ୟାନ୍ ତଳେ ହେଉ କି ଖରାରେ ହେଉ, ମାନେ ମାନେ ଟିକେ ହାଲକା ପାଣି ଶୁଖା ହେଇଯିବ। ତାପରେ ନେଇ ଆସିକି ଆକୁ ମିକ୍ସିରେ ପାଉଡ଼ର ବନେଇବେ। ପାଉଡ଼ର ବନେଇକି ଆମେ ଛାଣି ଯେମିତି ରହୁଛି ଚଲା ଟାଇପ୍ରେ, ସେଇଟା ଛାଣି ଭଲ ଭାବରେ ଚଲେଇ ନେବେ। ଚଲେଇବା ପରେ ଆମର ଯେଉଁ ପାଉଡ଼ରଟା ବନିବ, ସେ ପାଉଡ଼ରର ମେଜରମେଣ୍ଟ ନେବେ। ଦେଖନ୍ତୁ, ମୁଁ ଏଇଠି 3 ବାଉଲ୍ ନେଲି ଚୁନା, ଚାଉଳ ଚୁନା। ସେଥିରେ ଆମର ହାଫ୍ ଚିନି ନେବା। ଯଦି ଚିନି ଖାଇବା ପାଇଁ ପସନ୍ଦ, ଚିନି ନେବେ, ନହେଲେ ଗୁଡ଼, ସେ ଜାଗାରେ ପାଉଡ଼ର ଗୁଡ଼ ନେଇପାରନ୍ତି। ମୁଁ ଏଠି 3 ବାଉଲ୍ ନେଇଥିଲି ଚାଉଳ ଚୁନା, ସେଥିପାଇଁ 1.5 ମୁଁ ଚିନି ନେଇଛି ସେଇ ବାଉଲ୍ରେ। ତାପରେ ଆମେ ହାଫ୍ ଟି ସ୍ପୁନ୍ ଲୁଣ ନେବା, 1 ଚାମଚ ପାନମଧୁରୀ, ଅଳ୍ପ ଟିକେ ଖାଇବା ସୋଡ଼ା। ଖାଇବା ସୋଡ଼ା ଦେବା ପରେ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଆମେ, ଦେଖନ୍ତୁ, ମୁଁ ଲେଫ୍ଟ ହ୍ୟାଣ୍ଡରେ ମୋବାଇଲ ଧରିଛି କ୍ୟାମେରା, ରାଇଟ୍ ହ୍ୟାଣ୍ଡରେ ମୁଁ ଅଳ୍ପ ଅଳ୍ପ ପାଣି ନେଇକି ମାନେ ଅଳ୍ପ ଅଳ୍ପ ଦେଇକି ମୁଁ ଭଲ ଭାବରେ ଚକଟୁଛି। ବେଶୀ ପାଣି କରିବେନି, ଶୁଖୁଲା ମିକ୍ସ କରିକି ରଖିଦେବେ। କମ୍ ସେ କମ୍ ଗୋଟେ ନାଇଟ୍ ରଖିଲେ ବହୁତ ଭଲ, ନହେଲେ 6ରୁ 7 ଆୱାର ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ପୁରା ଓଭର ନାଇଟ୍ ରଖିବା ପରେ ତା ପରଦିନ ସକାଳେ ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ଢାଙ୍କଣଟା ଖୋଲିଲି ଆଉ ପୁରା ସେଟ୍ ହେଇକି ଫୁଲି ଯାଇଛି। ଆଉ ସେଇଟା ମାନେ ବେଶୀ ଫୁଲିବନି, ହାଲକା ଫୁଲିବ। ଆଉ ଚିନିଟା ଯେ ଆମର ପାଣି ଛିଞ୍ଚିକି ଆମେ ଯେ କରିଥିଲୁ, ଚିନିଟା ଅଟୋମେଟିକ୍ ମେଲ୍ଟ ହେଇଯିବ। ଆଉ ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି। ଆଉ ସେଟାକୁ ଆପଣ ହାଲକା ଯଦି ବେଶୀ ଶୁଖିଲା ଲାଗୁଥିବ, ତାହେଲେ ହାଲକା ଆଉ ଟିକେ ପାଣି ଦେଇକି, ମାନେ ଅଳ୍ପ ଟିକେ ଛିଞ୍ଚି ଛିଞ୍ଚି ତାକୁ ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କରିବା ପରେ ଦେଖନ୍ତୁ, ମୁଁ ତାକୁ ଛୋଟ ଛୋଟ ସେପ୍ରେ, ଯେଉଁ ସେପ୍ ଗୋଲା ବନେଇବେ, ବଡ଼ ହେଉ କି ଛୋଟ ହେଉ, ମୁଁ ଦୁଇ ହାତରେ ଖାଲି ପାଣି ହାତ ହେଇକି ଆମେ କରିବା। ଏଠି ତେଲ ୟୁଜ୍ କରିବେନି। ଦେଖନ୍ତୁ, ମୁଁ ଏଠି ଧଳା ରାଶି ନେଇଛି। ଧଳା ରାଶି ନେବା ପରେ ତା ଉପରେ ଚିପକେଇକି, ଦେଖନ୍ତୁ, ଏବେ ମୁଁ ତେଲ କଡ଼ା ବି ବସେଇ ଦେଇଛି ଅଲରେଡ଼ି। ତାକୁ ସେଥିରେ ଆମେ ଭଲ ଭାବରେ ଗରମ ହେଇଯାଇଛି, ଏବେ ଛାଣିବା। ଦେଖନ୍ତୁ, ଛାଣିବା ପରେ ଆମର ସଡ଼ନଲି ଫୁଲି ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଉଛି। ଗୋଟେ ପିସ୍ ବି ମାନେ ଦାନା ଛାଡ଼ୁନି ଆଉ ଭଲ ଭାବରେ ଫୁଲିଛି। ଆଉ ପିଠା ବି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବେଶୀ ବି ତେଲ ମାନେ ଯେ କୁହନ୍ତି ସୁଡ଼ା ଦେଲେ ବେଶୀ ତେଲ ପିଇଯିବ, ମାନେ ପିଠାଟା ତେଲ ତେଲ ହେବ, ସେସବୁ କିଛି ହେବାର ପିଠାଟା ନାହିଁ। କେତେ ସୁନ୍ଦର ଦେଖାହେଉଛି। ଆଉ ଆପଣମାନେ ନିଶ୍ଚିନ୍ତ ବନାନ୍ତୁ, କିଛି ଝଞ୍ଝଟ ନାହିଁ। ଆଉ ଯେକୌଣସି ସମୟରେ, ଯେକୌଣସି ଟାଇମ୍ରେ ବନେଇ ପାରିବେ। ଆଉ ବହୁତ ଇଜି ମେଥଡ଼ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ସତରେ ଆପଣମାନେ ବନେଇକି ଖାଆନ୍ତୁ, ନିଶ୍ଚିନ୍ତ ଜାଣିପାରିବେ ଆଉ ରେଜଲ୍ଟ କ'ଣ। ଆଉ ମୋତେ ତ ବହୁତ ପସନ୍ଦ ଲାଗେ ଆଉ ଏଇ ପିଠାଟା ବହୁତ ମୋର ପ୍ରିୟ। ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆରିସା ପିଠାଟା କେମିତି ଖାସ୍ତା ହେଇଛି ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି ଗୋଟିଏ ହାତରେ। ଦେଖନ୍ତୁ, ଭିତରେ ପୁରା ଜାଲି ଖୋଲିଛି ଆଉ ଦେଖତେ ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମର ପିଠା ବନିଗଲା। ଆଉ ଏଇ ପିଠାଟା ମୋ ବାପାଙ୍କର ବହୁତ ପ୍ରିୟ। ମୋ ବାପା ଆସିବା ଆସିବା ପାଇଁ ମାନେ ଟ୍ରେନରେ ଏବେ ଅଛନ୍ତି, ସକାଳୁ ସକାଳୁ ପହଞ୍ଚିବେ। ମାନେ 10 ଓ କ୍ଲକ୍ରେ ପହଞ୍ଚିବି। ମୁଁ ସେଥିପାଇଁ ସକାଳେ ଉଠିକି ଆରିସା ପିଠା ବନାଉଛି। ଆଉ ସେଥିପାଇଁ ହଜବେଣ୍ଡ କହୁଛନ୍ତି, "ଓ, ବାପା ଆସୁଛନ୍ତି ବୋଲିକି ତୁ ତାଙ୍କ ପାଇଁ ପିଠା ବନେଇ ସାରିଲୁଣି?" ମୋ ବାପାଙ୍କର ବହୁତ ପ୍ରିୟ, ସେଥିପାଇଁ ମୁଁ ବନେଇକି ରଖିଛି। ଆଉ ଆଜିର ରେସିପିଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣେ। ଭିଡ଼ିଓ ଭଲ